पळेले कि गला बेल को छोट छोट होउछु किसे कहछ चुचु ना एई माछ हेलो गाइज गुड मॉर्निंग जय जगन्नाथ आशा करछि आपण माने समस्त बहुत भलरे थिबे आउ एक फ्रेश ब्लॉग को आपण मानक स्वागत तो लेट करवानी चलतु आज ब्लॉगटा स्टार्ट करवा ये बादल उड़ा जर हेइन ना माने पहाड़ भलिया केते सुंदर देखा होछि आकाशटा आज तू किस कहू किस कहू तू हैं हेलो कह देना हेलो कह दे सब पोक नहीं जाइए ना जेजेमा को बला केते देखिस ना एइगा टिके टिके पोक है ए देख ए जो बेसी दिन रही गला है सही नहीं आज टिके पागटा खरा करछि से नहीं कि सब जति लुगा थिला माने 2-3 दिन स्टॉक बेबीरो सब धुई सुखे देले ना मा जेजेमा गला तुम काम ये हाथ टिके सॉरी तुम काम टिके हाथ बढ़ ए गुडू ना ना पळिया पले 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 पकी देबू चल ना सी जीवनी हला से नहीं बसी गला गुडू पलिया मामा कौन करछु एठी हां ସେଇଟା ପାଇଁ ମେଘର ଛିଡ଼ା ହେଇଛୁ ମାଛ ପାଇଁ ବର୍ଷାର ଉଦା ବି ହେଇଯିବୁ ଆହା ଏତେ ମାଛ ଖାଇଲା ବାଲା ନା ତୁ ଶାନ୍ତି ହେ ଅମୃତ ଆଚ୍ଛା ଅମୃତ ନା ମାନେ ସାଉଣ୍ଡ ଶୁଣି ପାରୁଛନ୍ତି ନା ମେଘ ସାଉଣ୍ଡ ଯେମିତି କିଛି ଶୁଭା ଯାଉନଥିବ ହଉ ଆମର ଏ ଗଡ଼ିଆରୁ ପୁରା ମାଛ ସବୁ ବାହାରିକି ପଳଉଛନ୍ତି ଏ ଜେଜେମା ତାର ହାଇ ଆଗର ଚାଲିଛି ସିଏ ବହୁତ ବହୁତ ବଡ଼ ବଡ଼ ଗୁଡ଼ା ବହୁତ ବଡ଼ ବଡ଼ ଗୁଡ଼ା ଆଣିଛି କହୁନୁ ଏ ଗଡ଼ିଶ ଗୁଡ଼ା ମତେ ଲାଗୁଛି ବହୁତ ମୋଟା ମୋଟା କେ ପଟେଲ ମା এইটা এইটা ধর আগে সেইটাକୁ ধর এইটাକୁ ধরি ধরছি ধর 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 বাবু না মুন্নু এমিনে হাড়িకి ফিঙ্গ আগে না মরি যাবেন না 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 তু ধর এই দেখি পারছ না মাছ যাଉନ ମାଙ୍କ ପାଖରୁ ଗୋଟେ ଜାଗା ନେଇ ଏଇ ତାଙ୍କର ମାଛ ଧରୁଛନ୍ତି ରହ ବାୟା ହାଇ ଇଏ ଗଲେ ତାଙ୍କର ଆଣିତେ ଦୌଡ଼ି ଦୌଡ଼ିକା ଯାଇଛନ୍ତି ଜଲ୍ଦି ଜଲ୍ଦି ଆହୁରି ଅଛନ୍ତି ଜେଜେମା ପଳେଇଲେ କି ପଳେଇଲେ ତା ଢାଙ୍କୁଣୀ ସହ ଆଣିବ ସେଇଟା ଆଣ ଗଡ଼ିଆରେ କେତେ ପାଣି ଦେଖିପାରୁଛନ୍ତି ନା ମାଛ ଗୁଡାକ ଫୁଲ ହେଇଗଲାକୁ ନା ପଳଉଛନ୍ତି ନା ଜେଜେମା ଆମ ଗଡ଼ିଆର ପାଣି ଫୁଲ ହେଇଗଲା ବେଳକୁ ସେଇପଟେ ପଳଉଛୁ ପାଣିଟା ଡିଆ ମାନେ ବିଲକୁ ପଳଉଥିବ ଜେଜେମା ଆଉ ବେଶୀ ନାହିଁ 4ଟା ମାଛ ଆମେ ଧରିଲୁ ମାଛ ଗୁଡ଼ା ଦେଖେଇ ଦଉଛି ବଡ଼ ବଡ଼ ମାଛ ଗୁଡ଼ା ଏଇ ମାଛ ମାନେ ବର୍ଷାର ପୁରା ପାଣି ଫୁଲ ଦେଖନ୍ତୁ ବର୍ଷାର ପୁରା ପାଣି ଫୁଲ ଆମର ଠିକ୍ ସେମିତି ଏଠି ପାଣି ସମୁଦ୍ର ଏଟା ଗୋଟେ ଗଡ଼ିଆ ଆଉ ଜଣଙ୍କର ହାଇ ସେଟା ଗୋଟେ ଗଡ଼ିଆ ହାଇ ସେପଟେ ବିଲ ଗୁଡ଼ା ସବୁ ଅଛି ଏଇଟା ହେଉଛି ବଡ଼ ଦିଦି ଘର ବାହାରି ଯାଇଥାନ୍ତେ ଦେଖିନି
ଫୁଲଟା ନା ଇଏ ଛତୁ ଦେଖିତେ ଆସିଛି ନା ତୋ ହାତରେ କଥା କହିକି ଚାଲିଗନି ଗଲା ବେଳକୁ ଛୋଟ ଛୋଟ ହଉଛି ବାହାରି ପାରୁନି ଜାଲ ଭିତରେ ପଡ଼ିଯାଇଛି ଦେଖି ହାତ ମାରିଦେନି ଯାକ 6ଟା ଏଇ ମୋଟା ମୋଟା 6ଟାରୁ ଦିଟା ଚାଲିଗଲେ ଆଉ 4ଟା ଧରିଗଲି। ତ ଆପଣମାନେ ଦେଖିଲେ ଆମେ ମାଛ ଆଜି କେତେ ଧରିଲେ। ତ ଦୁଃଖର ବିଷୟ ଏଇଟା କି ଆମେ ଆଜି ମାଛ ତରକାରୀ କରି ଖାଇପାରିବେନି କାହିଁକିନା ଆଜି ଗୋଟେ ଉପାରେ ପଡ଼ିଯାଉଛୁ ମାଛ ତରକାରୀ ହେବନି କାଲି କିସ କରିବା ସେଇଟା ଦେଖାଯିବ। ଆଉ ଭିଡ଼ିଓଟା ଆଜି ଲଙ୍ଗ କରିବାନି କାହିଁକି ନା ଆଉ ରୁମ୍ଟା ବେବି କିସ କରିକି ପକେଇଛି ଦେଖନ୍ତୁ। ତ ମୁଁ ଯାଉଛି ତାକୁ ସଜେଇବି ରୁମ୍ଟାକୁ। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ ତା ସହିତ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଭୁଲ ହେଲା କମେଣ୍ଟରେ ଟିକେ ଜଣେଇଦେବେ। ଆଉ ରହିଲି ଜୟ ଜଗନ୍ନାଥ। କିସ କରୁଛୁ ଚୁଚୁ ନା ଚୁଚୁ